দূর এক জঙ্গলরে গোটে কৃষক চড়াই রাখা তার ছোট জমি লা সেই জমি চাষ করে তার ঘর চলাউল লা গোটে বর্ষ সে চাষ করা টঙ্কা পাইলানি সে জমিদার কাউ পাখর কিছু টঙ্কা ধার নিয়ে চাষ কলা কাল লা যেত ধনী সেটি লোভি অন্য চাই মানুষ টঙ্কা ধার বদলের তা জমি ছড়াই নিয়ে যাওয়া কিছু দিন ভিতরে হি সে কৌশল করে কৃষক চড়াইর জমি কু নিজ না দেবে কৃষক চড়াই জানা সে দৌড়ি দৌড়ি কাউ পাখি গলা জমিদার আজ্ঞা সে জমি কু মতো ফেরাই দি তু মোর গোটিয়ে জমি সেই থেকে মো পরে মুখে কেমি করি আজি মোর তুই এবার এটা চাল যা যদি বেশি বক বক করি মুর বি ছড়াই নে যি না এমিতি করতু নি মো জমি যা বিি সেথিরে মোর ঘর চলাউলি এবার মো ঘর কেমি চলাইবি সেপায়ে মো পাখরে কিছু উপায় তু যদি এ জমি চাষ করবু তাহলে গোটে স্তি তুই যা বিসল করবু অধা ফসল তুই নেবু অধা ফসল মু নেবি कृषक चढै बि काउके का राजिगलादिन ठाउँ कृषक त जमिरे धानचाष आरम्भ कला कृषक र कठिन परिश्रम जो वर्ष तार बहुत भन्नु फसल होला से बहुत खुशी थिला से तार स्त्री ए वर्ष आमर बहुत फसल भसल है कु बिक्री करिकारी जिनिस किवा एमि शु कृषक स्त्री खूब खुब खुसी किछी परे काटी दिन फसल काट्यार समय आसिगला कृषक आउ तार स्त्री दिन राति परिश्रम कि फसल काटि कले ठीक सही समय रे जमिदार काउ फसल भाग सेठारे नेठसला भल फसल को गुड़ी निज गुडिज रखिदेला खराब फसल को कृषक को कुदेला कुदे जमिदार बाबु इ केतिका भाग कले सबु खराब फसल मते हिँदै ମୁଁ ଏସବୁ ନେଇ କ'ଣ କରିବି ମୁଁ ତ ଏ ଖରାପ ଫସଲ ବିକ୍ରି ବି କରିପାରିବିନି ମୁଁ ଯାହା ଦେଲି ସେତିକି ନେଇ ଖୁସିରେ ରହ ନହେଲେ ମୁଁ ଏତିକି ବି ଦେବିନି କୃଷକ ଆଉ ତାର ସ୍ତ୍ରୀ ମନ ଦୁଃଖରେ ଘରକୁ ଫେରିଗଲେ କିଛି ଦିନ ପରେ ପୁଣି ଥରେ ଚାଷ କାମ ପାଇଁ କୃଷକ କାଉ ପାଖକୁ ଗଲା ଆଉ କହିଲା ସେଥର ମୁଁ ଫସଲ ଭାଗ କରି କ୍ଷତିରେ ପଡ଼ିଲି ଏଥର ମୁଁ ନୂଆ ଭାବରେ ଭାଗ କରିବାକୁ ଚାହୁଁଛି ଏଥର ଯାହା ବି ଫସଲ ହେବ ମୁଁ ଉପର ଭାଗ ନେବି ଠିକ୍ ଅଛି ଯେମିତି ତୋ ଇଚ୍ଛା ଶୁଣ ଏଥର ତୁ ପିଆଜ ଚାଷ କର ତାପରେ କୃଷକ ପିଆଜ ଚାଷ କଲା ହେଲେ ଫସଲ କାଟିବା ସମୟରେ ସେ ଚିନ୍ତାରେ ପଡ଼ିଗଲା କାରଣ ପିଆଜ ସବୁ ମାଟି ତଳେ ଥିଲା ଭାଗ ଅନୁସାରେ କୃଷକ କେବଳ ପିଆଜ ଶାଗ ପାଇଲା

জমিদাৰ আজ্ঞা এবাৰ মোৰ নিষ্পতি নেবী জমিৰে কণ চাছ কৰি কাংকি না মই জনে কৃষক পাণিপাগ অনুসাৰে কৌ মে ক' ভালে তো ভাল ভাৱে জানি আচ্ছা ঠিক অঁ তেনেতু তাহি কৰ আপোনাৰ ভাগ কেমি নেবে কৈ দিয়ন্তু মোৰ ফচলৰ ওপৰ ভাগ নেবী তৃষক তাৰ ঘৰক ফেৰি আছিলা সেই স্ত্ৰী কোনো কথা কৈ ବହୁତ ଭଲ କଥା ଏଥର ତୁମେ ଆଲୁ ଚାଷ କର ଜମିଦାର ଆଳୁ ଶାଗ ଛଡ଼ା ଆଉ କିଛି ବି ନେଇପାରିବନି କୃଷକ ତାର ସ୍ତ୍ରୀ କଥା ଅନୁସାରେ ସେଥର ଆଲୁ ଚାଷ କଲା ଆଲୁ ବାହାର କରିବା ସମୟରେ ସେ ଜମିଦାର କାଉ ପାଖକୁ ଗଲା ଆଉ କହିଲା ଜମିଦାର ଆଜ୍ଞା ଆପଣଙ୍କ ଭାଗ ଅନୁସାରେ ଆଳୁ ଶାଗକୁ ନେଇଯାଆନ୍ତୁ ଆଳୁ ବାହାର କରିବାର ସମୟ ହେଇଗଲାଣି ଆରେ ଏ ବୋକା ଚାଷୀଟା ମୋତେ ଆଜି ବୋକା ବଣେଇ ଦେଲା ରହ ଏ ଥର ମୋ ଖେଳ ଦେଖ ଶୁଣ ଆର ଥର ତଳ ଭାଗକୁ ନେବି କୃଷକ ଘରକୁ ଆସି ଜମିଦାରର ସବୁ କଥା ତା ସ୍ତ୍ରୀକୁ କହିଲା ଶୁଣ ତମେ ଏଥର ବିଲାତି ଚାଷ କର ସେଥିରେ ତମର କିଛି କ୍ଷତି ହେବନି କୃଷକ ତାର ସ୍ତ୍ରୀର କହିବା ଅନୁସାରେ ବିଲାତି ଚାଷ କଲା କିଛି ଦିନ ପରେ ବିଲାତି ପାଚିଗଲା ତାପରେ ସେ ଜମିଦାରକୁ କହିଲା ଜମିଦାର ଆଜ୍ଞା ବିଲାତି ସବୁ ପାଚିଗଲାଣି ଭାଗ ଅନୁସାରେ ମୁଁ ଉପର ଭାଗକୁ ନେଇଯାଉଛି ମୁଁ ନେବା ପରେ ଆପଣ ତଳ ଭାଗକୁ ନେଇଯିବେ କୃଷକ ସବୁ ବିଲାତି ନେଇଗଲା କେବଳ ଶୁଖିଲା ଗଛ ଗୁଡ଼ିକ ରହିଗଲା ଏମିତି ଦେଖି ଜମିଦାର କାଉ ଖୁବ୍ ରାଗିଗଲା ତୁ ପୁଣି ଥରେ ମୋତେ ବୋକା ବଣେଇ ଦେଲୁ ଏଥର ମୁଁ ଦେଖିବି ତୁ କେମିତି ମୋତେ ବୋକା ବଣେଇବୁ ଏଥର ଯାହାବି ଫସଲ କରିବୁ ମୁଁ ତାର ଉପର ଭାଗ ଆଉ ତଳ ଭାଗକୁ ନେବି ତୁ କେବଳ ମଝି ଭାଗକୁ ନେବୁ ଏବେ ଦେଖିବି ମୁଁ ତୋର ଚାଲାଖି ଜମିଦାରର କଥା ଶୁଣି କୃଷକ ତ ଚିନ୍ତାରେ ପଡ଼ିଗଲା ସେ ଭାବିବାକୁ ଲାଗିଲା ସେ ଏବେ କ'ଣ କରିବ ତା ସ୍ତ୍ରୀକୁ ବି ସେ ସବୁ କଥା କହିଦେଲା କିଛି ସମୟ ଚିନ୍ତା କଲାପରେ ତା ସ୍ତ୍ରୀ କହିଲା ଏଥର ତୁମେ ସପୁରୀ ଚାଷ କର ଉପର ଆଉ ତଳ ଭାଗକୁ ଜମିଦାରକୁ ଦେଇଦେବ ଆଉ ମଝିରେ ଥିବା ସପୁରୀକୁ ତୁମେ ପାଇବ ସ୍ତ୍ରୀର କଥା ମାନି से ता जमिरे सपुरी चासला फसल काटिदिन को देई देला तलको दिदेला मझ को कृषक नै गला जमीदार नैगला गला जे से एमिति कृषक को ठकी पारिबनी से कृषक रो घर को जाई ताकु क्षमा मांगिला मागला भूल भुल गला मु भा तू बहुत बोका ठकी देबी हेले बेमु निजो भूल बुझी पारिली ତୋର ଯାହା ଇଚ୍ଛା ତୁ ତାହା ଚାଷ କର ଫସଲକୁ ଯେମିତି ବି ଭାଗ କରିବୁ ମୁଁ ସେମିତି ନେବାକୁ ରାଜି ଅଛି ଠିକ୍ ଅଛି ଜମିଦାର ବାବୁ ମୁଁ ଆପଣଙ୍କ କଥାରେ ରାଜି ଆପଣ ବି ଆମକୁ କଥା ଦିଅନ୍ତୁ ଆଉ ଦିନେ ବି ଆପଣ ଆମକୁ ଠକିବେନି ସେବେଠାରୁ ସେମାନେ ସମାନ ଭାଗ କରି ଫସଲ ନେଲେ କୃଷକ ସ୍ତ୍ରୀର ବୁଦ୍ଧି ଯୋଗୁଁ ଲୋଭି ଜମିଦାର ଉଚିତ ଶିକ୍ଷା ପାଇଲା